ସମସ୍ତଙ୍କୁ ସୁସ୍ୱାଗତମ୍। ଆସ ଆମେ ଏହି କାଳାଂଶରେ ରିହାତି ହିସାବ ସମ୍ପର୍କରେ ଜାଣିବା। କିଣା ଦାମ, ଯେଉଁ ଦାମରେ ଦୋକାନୀ କିଣିଥାଏ ତାହାକୁ ଆମେ ଜିନିଷର କିଣା ଦାମ କହିଥାଉ। ସେହିପରି ବିକା ଦାମ, ଯେଉଁ ଦାମରେ ଗୋଟିଏ ଜିନିଷକୁ ଦୋକାନୀ ବିକ୍ରି କରିଥାଏ ତାହାକୁ ଦୋକାନୀ ପାଇଁ ବିକ୍ରି ଦାମ ଓ ଗ୍ରାହକ ପାଇଁ କିଣା ଦାମ କୁହାଯାଏ। ସୂଚିତ ବା ଲିଖିତ ମୂଲ୍ୟ, ଜିନିଷ ଉପରେ ଲେଖାଯାଇଥିବା ଦାମକୁ ଆମେ ସୂଚିତ ମୂଲ୍ୟ ବା ଲିଖିତ ମୂଲ୍ୟ କହିଥାଉ। ରିହାତି, ସୂଚିତ ମୂଲ୍ୟରୁ ଯେତେ ଛାଡ଼ ଦିଆଯାଏ, ଅର୍ଥାତ୍ ସୂଚିତ ମୂଲ୍ୟରୁ ଯେତେ କମ୍ କରି ଜିନିଷର ବିକ୍ରି କରାଯାଇଥାଏ ତାହାକୁ ରିହାତି କୁହାଯାଏ। ଲାଭ, କିଣା ଦାମ ଠାରୁ ବିକ୍ରି ଦାମ ଯେତେ ବେଶୀ ହୋଇଥାଏ ତାହାକୁ ଲାଭ କୁହାଯାଏ। ଶତକଡ଼ା ରିହାତି, ପ୍ରତି 100 ଟଙ୍କା ସୂଚିତ ଦାମରେ ଦିଆଯାଉଥିବା ଛାଡ଼କୁ ଆମେ ଶତକଡ଼ା ରିହାତି ବୋଲି କହୁ। ସେହିପରି ଶତକଡ଼ା ଲାଭ, ପ୍ରତି 100 ଟଙ୍କା କିଣା ଦାମରେ ଯେତିକି ଟଙ୍କା ଲାଭ ମିଳେ ତାହାକୁ ଶତକଡ଼ା ଲାଭ କୁହାଯାଏ। ଶତକଡ଼ା ରିହାତି, ରିହାତି ବିଭକ୍ତ ସୂଚିତ ଦାମ ଗୁଣନ 100। ସେହିପରି ଆମେ ମଧ୍ୟ ସୂଚିତ ଦାମ ଏହି ସୂତ୍ରରୁ ନିର୍ଣ୍ଣୟ କରିପାରିବା। ସୂଚିତ ଦାମ ସମାନ ବିକା ଦାମ ଗୁଣନ 100 ବିଭକ୍ତ 100 ଫେଡ଼ାଣ ଶତକଡ଼ା ରିହାତି। ଏବେ ଆମେ ସୂଚିତ ଦାମର ସୂତ୍ର ଜାଣିଲେ। ଏହାପରେ ଆମେ ଗୋଟିଏ ପ୍ରଶ୍ନ ଦେଖିବା। 1 ନମ୍ବର, ଗୋଟିଏ ଫ୍ରକର ସୂଚିତ ମୂଲ୍ୟ 560 ଟଙ୍କା। ବିକିଲା ବେଳେ ଦୋକାନୀ ଶତକଡ଼ା 20 ରିହାତି ଦିଅନ୍ତି, ତେବେ ସେ ଫ୍ରକଟିକୁ କେତେ ଟଙ୍କାରେ ବିକ୍ରି କରନ୍ତି? ଏଠାରେ ପ୍ରଶ୍ନକୁ ଲକ୍ଷ୍ୟ କଲେ ଆମେ ଜାଣିବା ସୂଚିତ ମୂଲ୍ୟ ସମାନ 560 ଟଙ୍କା ଓ ରିହାତି ହେଉଛି 20 ଶତକଡ଼ା। ତେବେ ବିକ୍ରି ଦାମର ସୂତ୍ର ଆମେ ପୂର୍ବରୁ ଜାଣିଛନ୍ତି। ତେଣୁ ଯଦି ଆମେ ରିହାତିର ମୂଲ୍ୟ କାଢ଼ିବା ତାହେଲେ ଏହି ସୂଚିତ ମୂଲ୍ୟର 20% କାଢ଼ିବା। ତେବେ 560 ଗୁଣନ 20 ବିଭକ୍ତ 100, 0 କାଟିଦେଲେ ଆମେ ପାଇବା 2/10। ତାପରେ 2କୁ 560ରୁ 0 ଏବଂ 0 କାଟିଦେଲେ ଆମର ପାଖରେ ରହିଲା 56 ଗୁଣନ 2 ସମାନ 112 ଟଙ୍କା। ଏଇଟା ହେଲା ରିହାତି। ଏବେ ଆମେ ବିକ୍ରି ଦାମ ନିର୍ଣ୍ଣୟ କରିବା ପାଇଁ ଏହି ସୂଚିତ ମୂଲ୍ୟ 560ରୁ ଆମେ 112 ଟଙ୍କା ବିୟୋଗ କଲେ ଆମେ ପାଇବା 448 ଟଙ୍କା। ଏହା ହେଲା ଫ୍ରକର ବିକ୍ରି ଦାମ। ତେବେ ଦ୍ୱିତୀୟ ପ୍ରଶ୍ନଟିରେ ଗୋଟିଏ ଟେବୁଲର ଲିଖିତ ଦାମ 600 ଟଙ୍କା ଓ ବିକ୍ରି ଦାମ 552 ଟଙ୍କା ହେଲେ ଶତକଡ଼ା ରିହାତି କେତେ? ଏଠାରେ ଲିଖିତ ଦାମ ଦିଆଯାଇଛି 600 ଟଙ୍କା ଓ ବିକ୍ରି ଦାମ ଦିଆଯାଇଛି 552 ଟଙ୍କା। ତେବେ ଲିଖିତ ଦାମ ଠାରୁ ବିକ୍ରି ଦାମ କମ୍ ଅଛି। ତେବେ 600 ଫେଡ଼ାଣ 552 ସମାନ 48 ଟଙ୍କା। ଏଇଟା ହେଲା ରିହାତି। ଶତକଡ଼ା ରିହାତି ଯଦି ଆମେ ନିର୍ଣ୍ଣୟ କରିବା ତେବେ ରିହାତି ବିଭକ୍ତ ସୂଚିତ ଦାମ ଗୁଣନ 100, ତେବେ 48 ବିଭକ୍ତ 600 ଗୁଣନ 100। ଆମେ 600ରୁ 2ଟି 0 ଏବଂ 100ରୁ 2ଟି 0 କାଟିଦେଲେ ଆମର ରହିଲା 48 ବିଭକ୍ତ 6, 6 କେ 6, 6 48। ତେବେ ଆମେ ପାଇଲେ ଶତକଡ଼ା 8 ରିହାତି। ତେବେ ଏହି ପ୍ରଶ୍ନର ସମାଧାନ ତ ମିଳିଗଲା।
तार परवर्ती प्रश्नटी है 3 नंबर गोटे जिनिसर सूचित दामरू 10% रिहाती देले 450 टंकार बिक्री करागला। यार सूचित दाम केते थिला? बिक्री दाम देख 405 टंका, शतकड़ा रिहाती 10%, तेरे सूचित दाम सूत्र है बिका दाम गुणन 100 विभक्त 100 फेड़ाण रिहाती शतकड़ा। तेरे 405 गुणन 100 विभक्त 100 फेड़ाण 10, तेरे 405 गुणन 100 विभक्त 90, आम 90 रु गोटे शून्य और 100 रु गोटे शून्य काटिदेवा। आम पाखे रोचे 405 गुणन 10/9 आउ 9 को 405 द्वारा लघुष्ट कले आम पाइबा 9 के 9 एवं 405 को से 9 द्वारा काटिले आम पाइबा 45। एवं 45 गुणन 10 समान हम 450 टंका। तेरे सूचित दाम है 450 टंका। यहीपरि आम रिहाती शतकड़ार हिसाब आम कर। आ गोटे प्रश्न देखा, जड़े दोकानी विभिन्न जिनिस को रिहाती दर बिक्री करें कहीं ना रिहाती दर बिक्री कले अधिक ग्राहक किणवा को आसवे, कम समय अधिक बिक्री करा जाई परिबो, कौन सी जिनिस बिक्री हेउ नथिले सही जिनिसर मूलधन फेराई आनी अन्य जिनिस लगाइबा पाई मध्य आमे रिहाती देई जिनिस बिक्री करिवार उपाय प्रयोग करू। परवर्ती प्रश्नटी आम देखा 2 नंबर गोटे साइकेल लिखित मूल्य 1680 टंका, दशहरा पूजा उपर लक्षे दोकानी 20 शतकड़ा रिहाती देई बिक्री करने को स्थिर कले जड़े ग्राहक ताको केते टंका देई किनिबे। तेज सूचित मूल्य एठारे 1680 टंका, रिहाती होची 20%, तेल रिहातीर मूल्य है 1680 20% समान 1680 गुणन 20/100। आम 20 रु गोटे शून्य 100 रु गोटे शून्य काटिले आमर पाखे रहा 2/10। एवं 1680 रु गोटे शून्य 10 रु शून्य काटिदेले आम पाखे रहा 168 गुणन 2, 168 गुणन 2 मूल्य है केते 336 टंका। यहाँ है रिहाती। एवं आम बिक्री दाम निर्णय करवा 1680 टंका फेड़ाण 336 टंका समान 1344 टंका। तेरे दोकानी ग्राहक को केते टंकार बिकिबो ना 1344 टंकार बिकिबो, तेरे ग्राहक ताकू 1344 टंकार किणिबो। परवर्ती 3 नंबर प्रश्न गोटे फ्रॉकर सूचित मूल्य 250 टंका, पोशाक गुड़ी को शीघ्र बिकापी दोकानी दाम कमाई 210 टंकार बिकिले, तेज से शतकड़ा केते रिहाती देले? एठारे सूचित मूल्य 250 टंका और बिक्री दाम 210 टंका। सूचित मूल्य ठारू बिक्री दाम कम अच्छी, तेबे रिहाती समान 250 फेड़ाण 210 समान 40 टंका। ता परवर्ती सोपान आम शतकड़ा रिहाती निर्णय करवा। रिहाती विभक्त सूचित दाम गुणन 100, तेबे यही सूत्र रे संख्यार प्रयोग नेले आम पाइबा 40 विभक्त 250 गुणन 100। एवं आम 250 रु गोटे शून्य 40 रु गोटे शून्य काटिदेवा आउर 25 के 25 25 चौ 100 25 द्वारा 100 को लघुष्ट कर आम 4 चौ 16 पाइबा जहाँकि है आमर शतकड़ा रिहाती। 4 नंबर गोटे कलमर दाम 8 टंका, मात्र सही प्रकार 3टी कलम किणिले शतकड़ा 10 रिहाती रे बिकिबा पाई दोकानी विज्ञापन देइथिले, तेबे 3टी कलमर बिक्री दर केते हेबो? 3टी कलमर दाम केते हेबो? 8 गुणन 3 समान 24 टंका,
ତିନୋଟି କଲମ ଏକା ବେଳେ କିଣିଲେ ଶତକଡ଼ା 10 ରିହାତି ଦିଆଯିବ। ତେବେ ଏହି 24 ଟଙ୍କାର ଶତକଡ଼ା 10 ସମାନ 24 ଗୁଣନ 10 ଯୁକ୍ତ 100। 10 के 10 ଦଶା 100, ଶୂନ କଟିଲେ 1 ଯୁକ୍ତ 10, 24 ଯୁକ୍ତ 10 2.4 ଟଙ୍କା ଅର୍ଥାତ୍ 2 ଟଙ୍କା 40 ପଇସା ରିହାତି। ତେବେ ଏହି ତିନୋଟି କଲମର ବିକ୍ରି ଦାମ ରହିବ 24 ଟଙ୍କା ବିୟୋଗ 2 ଟଙ୍କା 40 ସମାନ 21 ଟଙ୍କା 60 ପଇସା। ଏହାପରେ ନମ୍ବର 5, ଗୋଟିଏ ବାଲ୍ଟିର ଲିଖିତ ଦାମ 120 ଟଙ୍କା। ଜଣେ ଦୋକାନୀ ପ୍ରଦର୍ଶନୀ ବେଳେ 3ଟି ଦାମରେ 4ଟି ବାଲ୍ଟି ଦେବା ପାଇଁ ନିଜ ଦୋକାନ ସାମଗ୍ରୀରେ ଲେଖିଥିଲେ। ଏହି ସୁବିଧା ନେଇ ଜଣେ 3ଟି ବାଲ୍ଟି କିଣିଲେ ସେ ଶତକଡ଼ା କେତେ ରିହାତି ପାଇଲେ? ଏଠାରେ ଗୋଟିଏ ବାଲ୍ଟିର ଲିଖିତ ଦାମ 120 ଟଙ୍କା। ତେବେ 3ଟି ବାଲ୍ଟିର ଲିଖିତ ଦାମ ହେବ 120 ଗୁଣନ 3। ସେହିପରି 4ଟି ବାଲ୍ଟିର ଲିଖିତ ଦାମ ହେବ 120 ଗୁଣନ 4 ସମାନ 480 ଟଙ୍କା। ତାକୁ ଆମେ ସୂଚିତ ଦାମ ଧରିବା। 3ଟି ବାଲ୍ଟିର ଲିଖିତ ଦାମ 120 ଗୁଣନ 3 ସମାନ 360 ଟଙ୍କା। ଏହାକୁ ଆମେ କିଣା ଦାମ ବୋଲି ବିକା ଦାମ ବୋଲି ଧରିବା। ତେବେ ଏବେ ରିହାତି କେତେ ପାଇଲେ? 480 ବିୟୋଗ 360 ସମାନ 120 ଟଙ୍କା। ତେବେ ଶତକଡ଼ା ରିହାତି ଜାଣିବା ପାଇଁ ଆମେ ଯେଉଁ ସୂତ୍ର ଜାଣିଛନ୍ତି, ରିହାତି ବିଭକ୍ତ ସୂଚିତ ଦାମ ଗୁଣନ 100 ସମାନ 120 ବିଭକ୍ତ 480 ଗୁଣନ 100। 120 के 120 120 ଚଉ 480, 4ରେ 100କୁ କାଟିଲେ ଆମେ ପାଇବା 25। ତେବେ ଶତକଡ଼ା 25 ରିହାତି ପାଇଲେ। 6 ନମ୍ବର, ଯାତ୍ରା ପଡ଼ିଆରେ ଏକ ଦୋକାନୀ 80 ଟଙ୍କା ଲିଖିତ ଏକ ବ୍ୟାଗକୁ 15% ରିହାତିରେ ବିକୁଥିବା ବେଳେ ଅନ୍ୟ ଏକ ଦୋକାନୀ 90 ଟଙ୍କା ଲିଖିତ ଦାମର ଏକ ବ୍ୟାଗକୁ 22 ଶତକଡ଼ାରେ ରିହାତିରେ ବିକୁଥିଲା। ସୀମା ଏକ ବ୍ୟାଗ କିଣିବ। କେଉଁ ଦୋକାନରୁ କିଣିଲେ ତାକୁ କେତେ ମୂଲ୍ୟ ଦେବାକୁ ହେବ ଆସ ନିର୍ଣ୍ଣୟ କରିବା। ପ୍ରଥମ ଦୋକାନ, ଏଥିରେ ରହୁଛି ଶତକଡ଼ା 15 ରିହାତି ଆଉ ଲିଖିତ ଦାମ ରହୁଛି 80 ଟଙ୍କା। ତେବେ 80 ଗୁଣନ 15 ଯୁକ୍ତ 100। ତେବେ 20 ପଞ୍ଚା 120 ଚଉ 80, 5ରେ 15କୁ କାଟିଲେ ଆମେ ପାଇବା 3, 4 3 12 ଟଙ୍କା ରିହାତି। ତେବେ ପ୍ରଥମ ଦୋକାନରେ ଆମର ବିକ୍ରି ଦାମ ରହିବ 80 ଫେଣନ 12 ସମାନ 68 ଟଙ୍କା। ଏବେ ଆସ ଦ୍ୱିତୀୟ ଦୋକାନର ଜିନିଷର ବିକ୍ରି ଦାମ ନିର୍ଣ୍ଣୟ କରିବା। ଦ୍ୱିତୀୟ ଦୋକାନୀରେ ସୂଚିତ ଦାମ ଥିଲା 90 ଟଙ୍କା ଓ ରିହାତି ଥିଲା 22%। ତେବେ ରିହାତିର ପରିମାଣ ହେଲା 90 ଗୁଣନ 22 ଯୁକ୍ତ 100। ଆମେ 90ରୁ ଗୋଟେ ଶୂନ 100ରୁ ଗୋଟେ ଶୂନ କାଟିଦେଲେ ଆମେ ପାଇବା 9 ଗୁଣନ 22 ବିଭକ୍ତ 10 ସମାନ 198 ବିଭକ୍ତ 10 ସମାନ 19 ଟଙ୍କା 80 ପଇସା। ତେବେ ଦ୍ୱିତୀୟ ଦୋକାନରେ ବିକ୍ରି ଦାମ ରହୁଛି 90 ବିୟୋଗ 19 ଟଙ୍କା 80 ସମାନ 70 ଟଙ୍କା 20 ପଇସା। ଏଠାରେ ଦେଖାଗଲା ପ୍ରଥମ ଦୋକାନରେ ବିକ୍ରି ଦାମ ରହୁଛି 68 ଟଙ୍କା। ଦ୍ୱିତୀୟ ଦୋକାନରେ ବିକ୍ରି ଦାମ ରହୁଛି 70 ଟଙ୍କା 20 ପଇସା। ତେବେ ପ୍ରଥମ ଦୋକାନରେ କମ୍ ଅଛି, ତେବେ ପ୍ରଥମ ଦୋକାନରୁ ସେ ଜିନିଷ କିଣିବ। 7 ନମ୍ବର, ଜଣେ ଦୋକାନୀ ତାଙ୍କ ଦୋକାନରେ ଥିବା 3 ଚକିଆ ସାଇକେଲ ଉପରେ 460 ଟଙ୍କା ଲେଖିଥିଲେ ଏବଂ 25% ରିହାତିରେ ବିକ୍ରି କଲେ। ସେଥିରେ ସେ 15% ଲାଭ ପାଇଲେ। ସାଇକେଲକୁ ସେ କେତେ ଟଙ୍କାରେ କିଣିଥିଲେ? ଏଠାରେ ସାଇକେଲଟିର ଲିଖିତ ଦାମ ରହୁଛି 460। ତେବେ 460ର 25% ଆମେ ନିର୍ଣ୍ଣୟ କଲେ ଆମେ ରିହାତିର ପରିମାଣ ପାଇବା 25 ଚଉ 100 ଏବଂ ଆମେ 460କୁ 4 ଦ୍ୱାରା ଲଘିଷ୍ଠ କଲେ ପାଇବା 115 ଟଙ୍କା।
ତେବେ ରିହାତିର ପରିମାଣ ରହୁଛି 115 ଟଙ୍କା। ଏହା ହେଉଛି ରିହାତିର ପରିମାଣ। 460ରୁ 115 ଟଙ୍କା ବିୟୋଗ କଲେ ଆମେ ବିକ୍ରି ଦାମ ପାଇବା ସମାନ 345 ଟଙ୍କା। ଏବେ ବିକ୍ରି ଦାମ 345କୁ ଧରି ଶତକଡ଼ା ଲାଭ 15କୁ ଧରି ଆମେ ମଧ୍ୟ କିଣା ଦାମ ନିର୍ଣ୍ଣୟ କରିପାରିବା। ବିକ୍ରି ଦାମ ଗୁଣନ 100 ବିଭକ୍ତ 100 ଯୁକ୍ତ ଲାଭ ଶତକଡ଼ା। 345 ଗୁଣନ 100 ବିଭକ୍ତ 115। 345 ଗୁଣ 100 ବିଭକ୍ତ 115କୁ ଆମେ ଲଘିଷ୍ଠ କଲେ ଆମେ ପାଇବା, ପ୍ରଥମେ ଆମେ 115କୁ 5ରେ ଭାଗ କଲେ 115 3 ହେଉଛି 345, 3ରେ 100 ଗୁଣିଲେ ହେବ 300 ଟଙ୍କା। ତେବେ ସାଇକେଲର କିଣା ଦାମ ଆମେ 300 ଟଙ୍କା ପାଇଲେ। ଏହିପରି ଭାବରେ ଆମେ ପ୍ରଶ୍ନ ସମାଧାନ କରିବା। ଧନ୍ୟବାଦ।